କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୁଖ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ରଞ୍ଜନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ଦିନ ମଜୁରିଆ ରଞ୍ଜନ କାଣ୍ଡି। ଭଙ୍ଗା ଦଦଡ଼ା କୁଡ଼ିଆରେ କଟୁଛି ଜୀବନ। ସ୍ତ୍ରୀ ଦୁଇ ଛୋଟ ପୁଅ ନେଇ ତେଲ ଲୁଣ ସଂସାର। ସ୍ୱାମୀ ସ୍ତ୍ରୀ ଦିନଭରି ମୂଲ ଲାଗି ଯାହା ରୋଜଗାର କରନ୍ତି, ଦୁଃଖ କଷ୍ଟରେ ତେଲ ଲୁଣ ସଂସାର ଚଳିଯାଏ। ରଞ୍ଜନ ଯେତେବେଳେ ଜାଣନ୍ତି ସେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଚିକିତ୍ସା ପାଇଁ ଯାଆନ୍ତି କଟକ ଡାକ୍ତରଖାନାକୁ। ଡାକ୍ତର ପରାମର୍ଶରେ ସାହି ପଡ଼ିଶାଙ୍କଠାରୁ ଧାର ଉଧାର କରି ଅପରେସନ୍ ହୁଅନ୍ତି। ଅପରେସନ୍ ପରେ ରଞ୍ଜନ ଭାବନ୍ତି ସୁସ୍ଥ ହୋଇଯିବି, ମୋ ତେଲ ଲୁଣ ସଂସାର ଚାଲିବ। ଅପରେସନ୍ ହେବା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଅର୍ଥ ଅଭାବରୁ ପୁନର୍ବାର ଚିକିତ୍ସା କରିନପାରିବାରୁ ନା ଆଉ ଖାଇପାରୁଛନ୍ତି, ନା ଆଉ ନିଜର ନିତ୍ୟକର୍ମ କରିପାରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ରଞ୍ଜନ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ନିଜସ୍ୱ ହରାଇବା ପରେ ଏବେ ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ପାଖରେ ଟଙ୍କାଟିଏ ନାହିଁ। ପଡ଼ୋଶୀମାନେ ନିଜର ସକ୍ଷମତା ଅନୁଯାୟୀ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ହେଲେ ସମୁଦ୍ରକୁ ଶଙ୍ଖେ। ମୁଁ ତା ପାଇଁ ବହୁତ ନଡ଼ିଛି, ଆମକୁ ସମୟ ନେଇ ଆମେ କରିପାରୁନୁ। ଆପଣ ଯଦି ଚାହିଁବେ ପିଲାଟି ଟିକେ ତା ପିଲା ଛୁଆ ମଣିଷ ହେବେ, ଯେଉଁଟା ଚିନ୍ତାଧାରା ଆପଣ କରିବେ, ତା ପିଲା ଛୁଆ କେମିତି ମଣିଷ ହେବେ, ତା ସ୍ତ୍ରୀଟା ରହିବ, ସିଏ କି ବର୍ତ୍ତମାନ ଶେଷ ଶଯ୍ୟାରେ ପଡ଼ିଛି। ଆଉ ସବୁ ତ ସମ୍ପତ୍ତି ବାଡ଼ି ସବୁ ବିକି ବାକିକିରି ନଗେଇ ସାରିଲେଣି, ଆଉ ଉପାୟ କିଛି ନାହିଁ। ମୋର ଛୋଟ ନାତି ଦୁଇଟା କେମିତି ପତେ ପୋଷଣ ହେବେ, ମୋତେ ଟିକେ ବୁଦ୍ଧିବାଟ ଦିଅ, ସାହାଯ୍ୟ ଦିଅ। ମୂଲିଆ ଲୋକ ବା ବିକି ବାକିକିରି ବର୍ଷ ଲଗେଇଲୁ, ପୁଣି ହେଲା ଦୁଇ ବର୍ଷ ହେଇଗଲାଣି, ଆଉ ଆଉ ଉପାୟ ନାହିଁ, ଆଉ ସାହାଯ୍ୟ ମାଗୁଛୁ। ଆଉ କି ସାହାଯ୍ୟ ହେବେ ତାହେଲେ ମୋ ଛୁଆ ନାତି ଦୁଇଟା କେମିତି ପତେ ପୋଷଣ ହେବେ, ସେଇ ଗୋଟେ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଯେପରି କଥାରେ ଅଛି, ବୋଝ ଉପରେ ଲଳିତା ବିଡ଼ା ଭଳି, ଯେଉଁଠି ଭଲସେ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟ, ଛୋଟ ପିଲାଙ୍କ ପାଠପଢ଼ା କଥା ପଚାରି କିଏ। ମା ରିନାକାଣ୍ଡି କାହା ବିଲରେ କାମ କଲେ ଚୁଲି ଚଳିବ, ସେ ଚିନ୍ତା କରିବ ନା ସ୍ୱାମୀ ଶଯ୍ୟାଶାୟୀ ସେ କଥା ଭାବିବ। ସଂସାରର ଭାର ସହିତ ସ୍ୱାମୀର ଚିକିତ୍ସା କଥା ଚିନ୍ତାରେ ତାଙ୍କ ପେଟକୁ ଦାନା ଯାଉନାହିଁ, ନା ପାଟିରୁ କଥା ବାହାରୁ ନାହିଁ। ଏପଟେ ସାହାଯ୍ୟ ପାଇବା ଆଶାରେ ରିନା କାଣ୍ଡିଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି, ପ୍ରଶାସନଠାରୁ ଆରମ୍ଭ କରି ସହୃଦୟ ବ୍ୟକ୍ତିମାନଙ୍କୁ। ଆମେ ଯାହା ଯେଉଁଠି ଥିଲା ବିକି ବାକିକିନି ଆମେ ଦେଉଥିଲୁ ଔଷଧ ପାଣି, ସେ ଆଉ ଏବେ ଆଉ ପଇସା ପତ୍ର ନାହିଁ। ମୋର ଛୋଟ ଛୋଟ ଛୁଆ ଦୁଇଟା, ଆଉ ତାଙ୍କୁ ଛାଡ଼ିକି କୁଆଡ଼େ ଯିବି କରିବ? ତମେ ଦୁଇଟା ବାପାଙ୍କର ତାଙ୍କ ସ୍ୱାମୀର ସେବା କରିକି ପତ୍ର ଆଉ ଖାଉନାହାନ୍ତି। ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭାଙ୍ଗି ପଡ଼ିଥିବା ରଞ୍ଜନଙ୍କ ପରିବାର କେବଳ ସହାୟତାର ଅପେକ୍ଷାରେ। ଯେଉଁ ସହୃଦୟ ବ୍ୟକ୍ତି ସହଯୋଗ କରିବେ ସେମାନେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ରିନା କାଣ୍ଡି, ଆଟ ହୁସିପୁର, ପୋଷ୍ଟ କିଶୋରନଗର, କଟକ, ପଞ୍ଜାବ ବ୍ୟାଙ୍କ, ଆଇଏଫ୍ଏସ୍ସି, PUNB 02317700, ଏକାଉଣ୍ଟ ନମ୍ବର 23170017004046, ମୋବାଇଲ ନମ୍ବର 8117059152। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।